କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ କୁଣ୍ଡାପିଠା ତ୍ରିସଙ୍ଗମ ତୀର୍ଥଠାରେ ଥିବା କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପରିଚାଳନା ପାଇଁ ଆଜି ମହୁଲଡିଆ, ପାଣପଶି, ନୂଆପଡ଼ା ଓ କୁଣ୍ଡାପିଠା ଗ୍ରାମର ବିଭିନ୍ନ ସାହିରେ ନୂତନ ଭାବେ ଗଠିତ ହୋଇଥିବା 14ଟି କୁଣ୍ଡେଶ୍ୱର ବାହିନୀ ଗ୍ରୁପଗୁଡ଼ିକର ଏକ ମିଳିତ ବୈଠକ କୁଣ୍ଡେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କୁଣ୍ଡେଶ୍ୱର ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଜୟ କୁମାର ପଲେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ କୁଣ୍ଡେଶ୍ୱର ମନ୍ଦିର ପରିଚାଳନା ପାଇଁ କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚ ଗଠନ କରାଯାଇଛି। ଅମରଜିତ ସେବା ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ପଲେଇ, ସଦସ୍ୟ ଅନାମ ନାୟକ, ନରେନ୍ଦ୍ର ମହାକୁଡ଼, ଯଶବନ୍ତ ନାୟକ, ଲମ୍ବୋଦର ନାୟକ ଓ ପ୍ରଫୁଲ୍ଲ ଗଗନ ଗୌତମ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଜି କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚର ନୂତନ କମିଟି କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ମିନତୀ ପଇଦା, କାର୍ଯ୍ୟକାରୀ ସଭାପତି ବାସନ୍ତୀ ନାୟକ, ଉପସଭାପତି ଭାବେ ବିମଳା ମହାନ୍ତ, କମଳିନୀ ନାୟକ, ହୀରାମଣି ନାୟକ, ମଞ୍ଜୁଲତା ମାଝୀ, ସାଧାରଣ ସମ୍ପାଦିକା ରଶ୍ମିତା ମହାନ୍ତ, ସଂଗଠନ ସମ୍ପାଦିକା ରୀମାମଣି ମହାନ୍ତ, ଯୁଗ୍ମ ସମ୍ପାଦିକା ଭାବେ ଜୟନ୍ତୀ ମୁଣ୍ଡା, ଜୟନ୍ତୀ ପିଙ୍ଗୁଆ, ମୋହିନୀ ମହାନ୍ତ, ଅନୁପମା ବିଶ୍ୱାଳ, କୁନ୍ତି ମହାନ୍ତ, ମୌସୁମୀ ନାୟକ, କୋଷାଧ୍ୟକ୍ଷା ରଶ୍ମିତା ପଇଦା, ଏହି 15 ଜଣ କର୍ମକର୍ତ୍ତାଙ୍କ ସହିତ ସମସ୍ତ କୁଣ୍ଡେଶ୍ୱର ବାହିନୀ ଗ୍ରୁପର ସଭାପତି ଓ ସମ୍ପାଦିକାମାନେ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଏବେ ଉକ୍ତ ଅଞ୍ଚଳର ସମସ୍ତ ମାମାନଙ୍କୁ କୁଣ୍ଡେଶ୍ୱର ବାହିନୀ ନାମରେ ଏକ କମିଟି ଗଠନ କରି ମନ୍ଦିର ଦାୟିତ୍ୱ ଦିଆଯାଇଛି। ସେହିପରି ଉକ୍ତ ଅଞ୍ଚଳର ସମସ୍ତ ମା ଭଉଣୀ ଏକତ୍ରିତ ହୋଇ ବିଗତ ଦିନମାନଙ୍କରେ ମନ୍ଦିର ଉନ୍ନତି ଦିଗରେ ଦୁଇ ପାଦ ଆଗରେ ଥିବା ଦେଖାଯାଇଛି। କୃଷ୍ଣାରାଣୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।